ଗୋଟିଏ ଦେଶରେ ଜଣେ ରାଜା ଥିଲେ। ତାଙ୍କର ନାମ ଥିଲା ବିକ୍ରମାଦିତ୍ୟ। ସେ ଦିନେ ବେତାଳକୁ ଧରିବା ସନ୍ଧାନରେ ବାହାରିଲେ। ବାଟରେ ଏକ ବେତାଳକୁ ଭେଟିଲେ। ବେତାଳ ରାଜାଙ୍କୁ ଦେଖି କହିଲା, ହେ ରାଜା ବିକ୍ରମାଦିତ୍ୟ, ମୁଁ ତ କାନ୍ଧରେ ବସିଲି। ଏବେ ତୁ କଥା ହୋ ମୋ ସହିତ, ନହେଲେ ମୋତେ ଭଲ ଲାଗିବ ନାହିଁ। ପ୍ରଥମେ ବେତାଳ ଗପ ଆରମ୍ଭ କରି କହିଲା ଯେ ଗୋଟିଏ ଗାଁରେ ଜଣେ ବୁଢ଼ାବାପା ରହୁଥିଲେ। ତାଙ୍କର ଗୋଟିଏ ଝିଅ ଏବଂ ଗୋଟିଏ ପୁଅ ମଧ୍ୟ ଥିଲା। ଝିଅଟି ବହୁତ ସୁନ୍ଦରୀ ଏବଂ ପୁଅଟି ଭାରି ବୁଦ୍ଧିମାନ ଥିଲା। ହଠାତ୍ ଦିନେ ଝିଅଟି କହିଲା, ବାପା, ମୁଁ ବିବାହ କରିବି ନାହିଁ, ମୁଁ ସନ୍ନ୍ୟାସୀ ହେବି। ପୁଅଟି ମଧ୍ୟ କହିଲା, ମୁଁ ବିବାହ କରିବି ନାହିଁ, ମୁଁ ରାଜା ହେବି। ଏ ପ୍ରକାର କଥା ଶୁଣି ବୁଢ଼ା ବାପାଟିଏ ମୁଣ୍ଡ ଧରି ବସିଗଲେ ଆଉ କହିଲେ, ଏଇ ଦୁଇଟା ପିଲା ମୋର ବଂଶ ନଷ୍ଟ କରିଦେବେ। ଏହି କଥା କହି ବେତାଳ ରାଜାଙ୍କୁ ପଚାରିଲା, ଏବେ କହ ରାଜା, ଏ ବୁଢ଼ା ବାପାର ବଡ଼ ଦୁଃଖ କ'ଣ? ଝିଅଟି ସନ୍ନ୍ୟାସୀ ହେବାକୁ ଚାହୁଁଛି ତ ପୁଅଟି ରାଜା ହେବାକୁ ଚାହୁଁଛି। ଏହି କଥା ଶୁଣି ରାଜା ବିକ୍ରମାଦିତ୍ୟ ଶାନ୍ତ ସ୍ୱରରେ କହିଲେ, ଦୁଃଖ ତ ଏଇଟା ଯେ ଦୁଇ ଜଣ ପିଲା ନିଜ ନିଜର ଇଚ୍ଛା ପ୍ରକାଶ କରୁଛନ୍ତି, କିନ୍ତୁ ବାପାଙ୍କର ବଂଶ ଓ ପରିବାର ବିଷୟରେ ସେ ଭାବୁନାହାନ୍ତି। ଏହା ଶୁଣି ବେତାଳ ହସି କହିଲା, ଠିକ୍ କହିଲୁ ରାଜା, ତ ବୁଦ୍ଧି ତ ଖରାପ ନୁହେଁ। ଏ କଥା କହି ବେତାଳ ଏକ ଗଛକୁ ଉଡ଼ିଗଲା ଆଉ ରାଜା ପୁଣି ଧାଇଁଲେ ତାକୁ ଧରିବାକୁ। ଏମିତି ଚାଲିଥାଏ ସେମାନଙ୍କର